हेलो डियर स्टूडेंट्स, वेलकम टू KSM ट्यूटोरियल। आज आम नवम श्रेणी माध्यमिक जामिति बहर तृतीय अध्याय चतुर्भुजर है अनुशयनी थ्री बी बेसिक कन्सेप्ट आम आज आलोचना करवा। चतुर्भुज केतक विशेष प्रकार चतुर्भुज, चतुर्भुजर विपरीत बाहु जो मध्य समांतर सर्त अनुजाई यहाँ मुख्यतः दुई भाग में विभक्त कर चतुर्भुज, गोटे हूँ ट्रापिजियम आ गोटे हूँ कौन ना सामांतरिक चित्र। ट्रापिजियम संज्ञा कौन ना जो चतुर्भुजर केवल एक जोड़ा विपरीत बाहु समांतर कौन कह ट्रापिजियम कह देख ए बी सी गोटे ट्रापिजियम के देख ए डी बाहूटा समांतर हम क्या सहित बी सी बहुत सहित सहित समांतर कि ए बीटा देख सी डी समांतर अच्छे कि समांतर ना गोटे जोड़ा ही विपरीत बाहु समांतर तो ट्राफिजियम संज्ञा होती जो चतुर्भुज केवल एक जोड़ा विपरीत बाहु समांतर ताकि ट्राफिजियम कहुए। देख ए बी सी डी चतुर्भुज ए डीटा समांतर हम क्या सहित बी सी सहित समांतर कि ना तेनाली गोटे कौन ना ट्राफिजियम तो ए बी आउ सी डी कौन ना असमांतर बाहु मैंने कौन देव असमांतर बाहु तो ट्रापिजियम दुई समांतर बाहु मध्यवर्ती दूरता को आम कौन कहवा देख ए समांतर बाहु एडी समांतर एडी सहित किए समांतर बीसी तो ये समांतर बाहु दूरता को आम कह क्या ट्रापिजियम उच्चता तो पी की हूँ कौन ना ट्रापिजियम उच्चता। देख अच्छे सामांतरिक चित्र जो सामांतरिक चित्र चित्र कह बुझा तर संज्ञा कौन जो चतुर्भुजर दुई जोड़ा विपरीत बाहु समांतर ताक आम कह सामांतरिक चित्र। देख ए बी सी डी ये गोटे चतुर्भुज कि ना ए बी सी डी चतुर्भुज देख दुई जोड़ा विपरीत बाहु मान ए बी सहित किए समांतर सी डी समांतर से एडी सहित समांतर किए बी सी समांतर तो ए बी सी डी चतुर्भुजर विपरीत बाहु ए बी समांतर सी डी आउ ए डी समांतर कौन ना बी सी तेणु ये चतुर्भुज आम कौन कह सामांतरिक चित्र कह तो ए बी सी चतुर्भुज रही ए बी सहित समांतर सी डी विपरीत बाहु गुड़ाक समांतर एडी समांतर बी सी तो ए एम टा हूँ कौन ना सामांतरिक चित्र कौन ना उच्चता बुझीगला। देख आयत चित्र संज्ञा कौन ना जो चतुर्भुजर प्रत्येक कोण समकोण ताक एक आयत चित्र कहुए आयत चित्र प्रत्येक विपरीत बाहु सामान आ प्रत्येक कोण के नाइंटी डिग्री हम आयत चित्र कौन जो चतुर्भुजर प्रत्येक कोण समकोण मान नबे डिग्री आउ कौन तर विपरीत बाहु गुड़ा कौन ना सामान परस्पर सामान मान एडी सहित सामान हम किए एडी समान सहित सामान हम बी सी ए बी सहित सामान हम सी डी तो प्रत्येक विपरीत बाहु सामान विपरीत बाहु दैर्घ्य सामान आउ कौन ना प्रत्येक कोण समकोण हेल्ले देख आम कह आयत चित्र अर्थात देख ए बी बाहु सहित सी डी बाहु सामान और ए डी बाहु सहित के सामान बी सी सामान रम्बस मैंने कौन देख ए बी सी डी जो चतुर्भुजर बाहु मान दैर्घ्य सामान ताक रम्बस कहुए तो ए बी सी डी चतुर्भुजर तर बाहु मान कौन ना दैर्घ्य सामान तो ए बी सहित बी सी सामान बी सहित सी डी सामान आउ ए डी सहित सामान आउ कौन प्रत्येक बाहु दैर्घ्य सामान समांतर तो मैंने ए बी सहित समांतर बी सहित समांतर ए बी बाहु प्रत्येक बाहु प्रत्येक कौन ना प्रत्येक बाहु दैर्घ्य सामान आउ समांतर से कौन हे समांतर मध्य हे बुझीगला तो सेटा को आम कह रम्बस वर्गचित्र मान कौन ना संज्ञा कौन ना जो चतुर्भुजर बाहु मान दैर्घ्य सामान मैंने ए बी चतुर्भुज बाहु गुडा तो बाहु दैर्घ्य सामान आउ कौन ना प्रत्येक कोणर परिमाण होती नाइंटी तेज नाइंटी तेज मुझे कौन कह वर्गचित्र कह कि रम्बस कौन ना रम्बस प्रत्येक कोणर परिमाण डिग्री हम ना केवल आउ ना प्रत्येक बाहु दैर्घ्य सामान प्रत्येक बाहु कौन ना समांतर कि वर्गचित्र कौन ना प्रत्येक बाहु दैर्घ्य सामान प्रत्येक कोणर परिमाण के नाइंटी डिग्री तेज मुझे कौन कह ना वर्गचित्र कह जो चतुर्भुजर बाहु मान दैर्घ्य सामान प्रत्येक कोणर परिमाण होती नाइंटी डिग्री तेज ताको आम कह वर्गचित्र तो चतुर्भुजर प्रकारभेद को निम्न चार्ट माध्यम प्रकाश कर चतुर्भुज कौन ना चार विशिष्ट गोटे हूँ जोटा आम कहली चार्ट माध्यम रे परिप्रकाश कर देख चतुर्भुज चार बाहु विशिष्ट सामांतरिक क्षेत्र गोटे ट्रापिजियम सामांतरिक क्षेत्र उभय जोड़ा विपरीत बाहु समांतर ट्रापिजियम कौन ना केवल एक जोड़ा विपरीत बाहु समांतर आउ सामांतरिक क्षेत्र उभय जोड़ा विपरीत बाहु समांतर सामान चित्र पुणी देख जो बाहु मान दैर्घ्य सामान हम सामान हम से आम कौन कह रम्बस कह जी कोण मान कौन हम सामान चित्र कौन कोण मान जो समकोण हम से आम कौन कह आय चित्र कह से आय चित्र जब बाहु मान दैर्घ्य सामान हम से आम कौन कह वर्गचित्र कह बाहु रम्बस कौन जी कोण जी समकोण हम से आम कौन कह वर्गचित्र कहला आदि कोण जी सामान हम से आम चित्र कह बाहु मान दैर्घ्य सामान हम से आम रम्बस कह सामांतर क्षेत्र गोटे रम्बस ही पार्ब के बड़े ना बाहु मान दैर्घ्य जी सामान हम है तो सामांतर तो अच्छी आ सामान सामांतर जो बाहु मान दैर्घ्य सामान सामांतर हम सामांतर क्षेत्र कौन कह रम्बस कह सामांतर क्षेत्र कौन
ତାର କୋଣ ଯଦି ସମକୋଣ ହେଇଯିବ ସେଟାକୁ ଆମେ ଆଇଁଚିତ୍ର କହିବା। ଆଇଁଚିତ୍ର ଯଦି ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ ସେଟାକୁ ଆମେ ବର୍ଗଚିତ୍ର କହିବା। ଆଉ ରମ୍ବସ ଯଦି କୋଣଙ୍କା ସମକୋଣ ହେଇଯିବ ସେଟାକୁ ମଧ୍ୟ ଆମେ ବର୍ଗଚିତ୍ର କହିପାରିବା। ଦେଖ ଉପପାଦ୍ୟ 20ରେ ଅଛି ସାମାନ୍ୟ କଥନ, ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ଦେଖ ଆମର ଏ ବି ସି ଡି ଗୋଟେ କ'ଣ ଚତୁର୍ଭୁଜ, ତାର କ'ଣ କହିଛି ଦୁଇଟି ବିପରୀତ ବାହୁ ସର୍ବସମ, ଅର୍ଥାତ ଆମେ ବିପରୀତ ବାହୁ ନେଲେ ଏଡ଼ି ବାହୁ ସର୍ବସମ କ'ଣ ନା ବି ସି, ଆଉ କ'ଣ ନା ସମାନ୍ତର, ତାମାନେ ଏଡ଼ିଟା ବି ସି ସହିତ ସମାନ, ସର୍ବସମ ବି ସର୍ବସମ ଅର୍ଥାତ କ'ଣ ସମାନ, ମାନେ ଏଡ଼ି ସମାନ ବି ସି, ଆଉ କ'ଣ ନା ଏଡ଼ି ସମାନ୍ତର ବି ସି, ଏତିକି ହେଉଛି ଦତ୍ତରେ। ଆମେ କ'ଣ ପ୍ରମାଣ କରିବା ନା ଚତୁର୍ଭୁଜଟି ସାମାନ୍ତରିକ ଚିତ୍ର, ତ ଦତ୍ତରେ ଲେଖିଦେବ ଏ ବି ସି ଡି ଚତୁର୍ଭୁଜରେ ଏଡ଼ିଟା ହେଲା ସର୍ବସମ କାହା ସହିତ ବି ସି ସହିତ ସର୍ବସମ କହିଛି ଲେଖିଦେବା, ଆଉ କ'ଣ ନା ଏଡ଼ି ସମାନ୍ତର ବି ସି। ଆମେ କ'ଣ ପ୍ରମାଣ କରିବା ନା ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର, ଅର୍ଥାତ ଏବିଟା ସମାନ୍ତର ଆମ ଯଦି ଇଏ ସମାନ୍ତର ହେଇଛି, ତାମାନେ ଆମେ ଏଇ ଏବି ସହିତ ସିଡ଼ିଟା ସମାନ୍ତର କରିଦେବା, ତାହେଲେ ଆମର ଏବି ସିଡ଼ି ଗୋଟେ ସମାନ୍ତର କେତେ ରହିଯିବ କି ନାହିଁ, ଅଲରେଡ଼ି ଯଦି ଦେଇଛି ଏଡ଼ି ସହିତ ବି ସି ସମାନ୍ତର ସମାନ ସମାନ ଆଉ ସମାନ, ତାମାନେ ଯଦି ଆମେ ଏବି ସହିତ ଯଦି ସିଡ଼ିଟା ସମାନ୍ତର କରିଦେବା ହେଲେ ଇଏ ଗୋଟେ ଏବି ସିଡ଼ି ଗୋଟେ ସମାନ୍ତର କେତେ ରହିଯିବ କି ନାହିଁ। ତ ଦେଖ ଅଙ୍କନ ଆମେ କ'ଣ କରିବା ନା ଏଇ ବିଡ଼ିଟାକୁ ଆମେ ଅଙ୍କନ କରିଦେବା, ଅଙ୍କନ କରାଯାଉ କ'ଣ ନାଇଁ ବିଡ଼ିଟାକୁ ଆମେ ଯୋଗ କରିଦେବା ଅଙ୍କନ କରାଯାଉ। ତମେ ଦେଖ ଦୁଇଟା ତ୍ରିଭୁଜ ହେଲା, ଗୋଟେ ହେଉଛି ଏ ବିଡ଼ି ତ୍ରିଭୁଜ ହେଲା, ଆଉ ଗୋଟେ ହେଉଛି ବିଡ଼ିସି ତ୍ରିଭୁଜ ହେଲା। ଦେଖ ତ୍ରିଭୁଜ ଏ ବିଡ଼ି ଆଉ ତ୍ରିଭୁଜ ବିଡ଼ିସିକୁ ଲକ୍ଷ୍ୟ କର, କ'ଣ ଜାଣୁଛ ନା ଏଡ଼ି ସହିତ, ଦେଖ ଏଡ଼ି ସହିତ ବି ସି ସମାନ ବା ସର୍ବସମ, ଏଡ଼ି ସର୍ବସମ ବି ସି ବା ଏଡ଼ି ସମାନ ବି ସି। ଆଉ ଦେଖ ଏ ବିଡ଼ି ବାହୁଟା କ'ଣ ସାଧାରଣ ବାହୁ କି ନାହିଁ, ଆଉ ଦେଖ ଏଡ଼ି ବି କ'ଣ ଏ କ'ଣଟା ଆଉ ଏ କ'ଣଟା ମାନେ କ'ଣ ଏକାନ୍ତର କ'ଣ ହେବେ କି ନାହିଁ, ଏକାନ୍ତର କ'ଣ, ତାମାନେ ତ୍ରିଭୁଜ ଏ ବିଡ଼ି ସର୍ବସମ ତ୍ରିଭୁଜ ବି ସି ଡି ହେବ ହେଲା ବା ବିଡ଼ି ସି ହେବ, ହେଲେ କ'ଣ ପାଇଁ ହେଲା ନା ବାକ ବା ଦେଖ ବାହୁ, ଇଏ ଆସିଲା କ'ଣ ବାହୁ, ଇଏ ଆସିଲା କ'ଣ କ'ଣ, ଇଏ ଆସିଲା ବାହୁ, ବାକ ବା ସ୍ୱୀକାର ଅନୁଯାୟୀ ତ୍ରିଭୁଜ ଏ ବିଡ଼ି ସର୍ବସମ ତ୍ରିଭୁଜ ବିଡ଼ି ସି ହେଲା, ହେଲେ କ'ଣ ହେବ ନା ଏ ବିଡ଼ି କ'ଣ ଏଇ କ'ଣଟା ସହିତ କିଏ ହେବ ନା ବିଡ଼ି ସି କ'ଣ, ବିଡ଼ି ସି କ'ଣ ହେଲା, ଏ ବିଡ଼ି କ'ଣ ସହିତ କିଏ ସମାନ ହେବ, ବିଡ଼ି ସି କ'ଣ ସମାନ ହେବ, ବୁଝିଗଲା ଏଇ କ'ଣଟା ସମାନ ହେବ। ଅନୁରୂପ କ'ଣ ତାମାନେ କ'ଣ କିନ୍ତୁ ଏମାନେ କ'ଣ ହେବେ, ଏମାନେ କିନ୍ତୁ ଏକାନ୍ତର କ'ଣ ହେବେ କି ନାହିଁ, ଏକାନ୍ତର କ'ଣ ଯଦି ହେବେ ତାମାନେ ଏ ବିଟା ସମାନ୍ତର କିଏ ହେବ, ସି ଡ଼ି ହେବ କି ନାହିଁ, ଅର୍ଥାତ୍ ଏ ବି ସି ଡ଼ି ଏକ ଗୋଟେ ସାମାନ୍ତରିକ କ୍ଷେତ୍ର। ତେବେ ସେଟା ଲେଖିଦେବା ତ୍ରିଭୁଜ ବିଡ଼ି ଓ ତ୍ରିଭୁଜ ବିଡ଼ି ସି ଦେବା ମଧ୍ୟରେ ଏଡ଼ି ଏଡ଼ି ଦେଖ କ'ଣଟା ସର୍ବସମ ବି ସି ସହିତ ହେବ, ବିଡ଼ିଟା ସାଧାରଣ ବାହୁ ସମାନ ବା ଏଡ଼ି ସର୍ବସମ ବି ସି, ବିଡ଼ି ସାଧାରଣ ବାହୁ, ଏଡ଼ି ବି କ'ଣ ସର୍ବସମ, ଡ଼ି ବି ସି କ'ଣ ଏକାନ୍ତର କ'ଣ, ଅତଏ ତ୍ରିଭୁଜ ଏ ବିଡ଼ି ସର୍ବସମ ତ୍ରିଭୁଜ ବିଡ଼ି ସି କି ପାଇଁ ନା ବାକ ବା ସ୍କ୍ୱାର୍ଜ ଅନୁଯାୟୀ, ତାମାନେ ଏ ବିଡ଼ି କ'ଣ ସହିତ ବିଡ଼ି ସି କ'ଣ ଯେଉଁଟା ମୁଁ ଦେଖେଇଲି ଅନୁରୂପ କ'ଣ, ତାମାନେ ଏ ବିଡ଼ି କ'ଣ ସହିତ ବିଡ଼ି ସି କ'ଣ ମାନେ ଅନୁରୂପ କ'ଣ ହେଲେ କିନ୍ତୁ ଏମାନେ କ'ଣ ହେଲା କି, ଆମର ଆସିଲା କ'ଣ, ଆମର ଆସିଲା ଏଇ କ'ଣ ସହିତ ଏ ବିଡ଼ି କ'ଣ ସହିତ ବିଡ଼ି ସି କ'ଣ ସମାନ, କିନ୍ତୁ ଏମାନେ କ'ଣ ଏମାନେ କିନ୍ତୁ ଏକାନ୍ତର କ'ଣ, ଏକାନ୍ତର ଯଦି କ'ଣ ଯଦି ସମାନ ଏକାନ୍ତର କ'ଣ ସମାନ, ଅର୍ଥାତ୍ କ'ଣ ସରଳରେଖା ଦ୍ୱୟ ଏକାନ୍ତର କ'ଣ ସ୍ୱୀକାର୍ଯ୍ୟ ଅନୁଯାୟୀ, ତାମାନେ ସରଳରେଖା ଦ୍ୱୟ କ'ଣ ହେବ ସମାନ୍ତର ହେବ, ଅର୍ଥାତ୍ ଏ ବିଡ଼ା ସମାନ୍ତର ହେବ କାହା ସହିତ, ସି ଡ଼ି ସହିତ ହେବ। ଦେଖ ଏ ବି ଡ଼ି କ'ଣ ସମାନ ହେଉଛି ବି ଡ଼ି ସି କ'ଣ, ଅନୁରୂପ କ'ଣ କିନ୍ତୁ ଏମାନେ ଏକାନ୍ତର କ'ଣ, ଅର୍ଥାତ୍ ଏକାନ୍ତର କ'ଣ ସ୍ୱୀକାର୍ଯ୍ୟ ଅନୁଯାୟୀ ତାମାନେ ଏ ବି ସରଳରେଖାଟା ସମାନ୍ତର ହେଲା କାହା ସହିତ, ସି ଡ଼ି, ଅତଏବ ଲେଖିଦେବ ଏ ବି ସି ଡ଼ି ଏକ ସାମାନ୍ତରିକ ଚିତ୍ର, ପ୍ରମାଣିତ ହେଇଗଲା। ଦେଖ ଉପପାଦ୍ୟ 21ରେ ଅଛି ସାମାନ୍ୟ କଥନ, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ସର୍ବସମ କହିଛି। ଦେଖ ସାମାନ୍ତ ଚିତ୍ର ଦେଇଛି ତାର ବିପରୀତ ବାହୁଗା ସର୍ବସମ, ଆମର ଦେଇଛି ଏ ବି ସି ଡ଼ି ଗୋଟେ ସାମାନ୍ତର ଚିତ୍ର, ବିପରୀତ ବାହୁ ଗୁଡ଼ାକ ସର୍ବସମ ଅର୍ଥାତ୍ ଏଡ଼ିଟା ହେଲା ଏଡ଼ିଟା ସର୍ବସମ ମାନେ ଏଡ଼ି ସର୍ବସମ ବି ସି, ଏ ବି ସର୍ବସମ କ'ଣ ନା ସି ଡ଼ି, ଏଇଟା ଆମେ ପ୍ରାମାଣ୍ୟରେ କରିବା, ବୁଝିଗଲା କି ନାହିଁ। ଯଦି ସାମାନ୍ତର କ୍ଷେତ୍ର ତାମାନେ କ'ଣ ଏଡ଼ି ସମାନ୍ତର ବି ସି ଆମେ ଜାଣିଛେ, ଆଉ କ'ଣ ନା ଏ ବି ସମାନ୍ତର କ'ଣ ହେବ ସି ଡ଼ି, ଏଇଟା ଆମେ ଜାଣିଛେ। ସାମାନ୍ତର କ୍ଷେତ୍ର ମାନେ ବିପରୀତ ବାହୁ ଗୁଡ଼ାକ କ'ଣ ହେବେ, ସମାନ୍ତର ହେବେ। ଦେଖ ଦତ୍ତରେ ଲେଖିଦେବ ଏ ବି ସି ଡ଼ି ଏକ ସାମାନ୍ତରିକ ଚିତ୍ର, ଅର୍ଥାତ୍ ଏଡ଼ି ସମାନ୍ତର ବି ସି ଏବଂ ଏ ବି ସମାନ୍ତର କ'ଣ ହେବ ସି ଡ଼ି, ପ୍ରାମାଣ୍ୟରେ ଲେଖିଦେବା କ'ଣ ନା ତ ବିପରୀତ ବାହୁ ଗୁଡ଼ାକ ସର୍ବସମ, ଅର୍ଥାତ୍ ଏ ବି ସର୍ବସମ, ଏ ବି ଏକାଖଣ୍ଡା ସର୍ବସମ କାହା ସହିତ, ସି ଡ଼ି ସହିତ, ଏବଂ ଏଡ଼ି ଏକାଖଣ୍ଡା ସର୍ବସମ କାହା ସହିତ ନା ବି ସି ସହିତ, ବୁଝିହେଲା। ଦେଖ ଗୋଟେ ଆମେ ଅଙ୍କନ କରିଦେବା, କ'ଣ ନା ଏ ବିଡ଼ିଟାକୁ ଆମେ ଯୋଗ କରାଯିବା ଅଙ୍କନ, ବିଡ଼ି କର୍ଣ୍ଣ ଅଙ୍କନ କରାଯାଉ। ପ୍ରମାଣ ଦେଖ ତ୍ରିଭୁଜ ଏ ବିଡ଼ି ଆଉ ତ୍ରିଭୁଜ ବି ସି ଡ଼ି ଦ୍ୱୟ ମଧ୍ୟରେ ଏଡ଼ି ବି କ'ଣ ସହିତ ଡି ବି ସି କ'ଣ, ଏ ଡ଼ି ବି କ'ଣ ମାନେ କେଉଁ କ'ଣଟା, ଏ କ'ଣଟା ଏଡ଼ି ବି କ'ଣ ସହିତ କିଏ ନା ଡି ବି ସି କ'ଣ, ଏ କ'ଣ ଦ୍ୱୟ କ'ଣ ହେବ, ଏ ସର୍ବସମ କି ପାଇଁ ନା ମାନେ ଏକାନ୍ତର କ'ଣ ହେଲା କି ପାଇଁ, ଏ ଦୁଇଟା ବାହୁ କ'ଣ ସମାନ୍ତର, ଏ ସମାନ୍ତର ଏଡ଼ି ସମାନ୍ତର ବି ସି, ଦେଖ ଛେଦକ କିଏ ଛେଦକ ବିଡ଼ି ରହିଲା, ତାମାନେ ଏ ଦୁଇଟା କ'ଣ ହେବ ଏକାନ୍ତର କ'ଣ, ସେମିତି ଦେଖ ଏ ବି ଡ଼ି ଏ ବି ଡ଼ି କ'ଣ ଏ କ'ଣଟା ସହିତ ଏ କ'ଣଟା ଏକାନ୍ତର ହେବ, କି ପାଇଁ ଦେଖ ଏ ବି ସମାନ୍ତର ସି ଡ଼ି, ତେଣୁ ଏ ଦୁଇଟା ଏକାନ୍ତର କ'ଣ,
ମାନେ ଯଦି ସମାନ୍ତର ହେବ ତା ମାନେ ଏଇଟା କ'ଣ ହେବ ଏକାନ୍ତର କ'ଣ ହେବେ କି ନାହିଁ, ତା ମାନେ ଏ ବି ସମାନ୍ତର ସି ଡି ଛେଦ କହୁଛି କି ଏ ବି ଡି, ତା ମାନେ ଏ ବି ଡି କ'ଣ ସହିତ ବି ଡି ସି କ'ଣ ସମାନ ଏକାନ୍ତର କ'ଣ, ଆଉ ଦେଖ କ'ଣ ନା ବି ଡି ସି ହେଉଛି ସାଧାରଣ, ବି ଡି ଟା କ'ଣ ଏ ବି ଡି ଟା ହେଉଛି ସାଧାରଣ ବାହୁ, ଆମର ଆସିଲା କ'ଣ ଏ ଡି ବି କ'ଣ ସହିତ କିଏ ସମାନ ହେବ, ଏ ଡି ବି କ'ଣ ସହିତ ସମାନ ହେବ ଆମର ଡି ବି ସି କ'ଣ, କି ପାଇଁ ନା ଏକାନ୍ତର କ'ଣ, କି ପାଇଁ ଦେଖ ଇଏ ହେଉଛି କ'ଣ, ଇଏ ହେଉଛି ଆମର ଏ ଡି ସମାନ୍ତର କି ଏ ଡି ସମାନ୍ତର ବିସ୍ତାର, ଏ ଡି ବି କ'ଣ ସହିତ ଡି ବି ସି କ'ଣ ସମାନ ହେବ, ସେମିତି ଦେଖ ଏ ବି ସମାନ୍ତର ସି ଡି ହେଲେ ଦୁଇଟା କ'ଣ ହେବ ଏକାନ୍ତର କ'ଣ ହେବେ କି ନାହିଁ, ତାମାନେ ଏ ବି ଡି କ'ଣ ସମାନ ବି ଡି ସି କ'ଣ, ଏକାନ୍ତର କ'ଣ ଆଉ ବି ଡିଟା କ'ଣ ସାଧାରଣ ବାହୁ, ତାମାନେ ତ୍ରିଭୁଜ ଏ ବି ଡି ସର୍ବସମ, ତ୍ରିଭୁଜ ବି ସି ଡି କି ନାହିଁ, କି ପାଇଁ ନା କବାକ ସ୍ୱୀକାର୍ଯ୍ୟ କ'ଣ ବାହୁ ଦୁଇଟା କ'ଣ ଗୋଟେ ବାହୁ, ତ କବାକ ସ୍ୱୀକାର୍ଯ୍ୟ ଯାଇ ତ୍ରିଭୁଜ ଦ୍ୱୟ କ'ଣ ହେବ ସର୍ବସମ ହେବ, ତ୍ରିଭୁଜ ବି ଡି ସର୍ବସମ, ତ୍ରିଭୁଜ ବି ସି ଡି କବାକ ସ୍ୱୀକାର୍ଯ୍ୟ ଅନୁଯାୟୀ ତାହେଲେ ସ୍ୱୀକାର୍ଯ୍ୟ ଅନୁଯାୟୀ ସର୍ବସମ ହେବ, ତାମାନେ ବିପରୀତ ଅନୁରୂପ ବାହୁ କିଏ ନା ବି ସହିତ କିଏ ହେବ ସି ଡି ସମାନ ହେବ ଏ ଡି ସହିତ ବି ସି ହେବ, ମାନେ ଅନୁରୂପ ବାହୁ, ତ ଲେଖିଦେବ ଏ ବି ସମାନ ସି ଡି ଏବଂ ଏ ଡି ସମାନ ବି ସି, ଯେହେତୁ ସର୍ବସମ କହିଛି ତ ଲେଖିଦେବା ଏ ବି ସର୍ବସମ ସି ଡି ଏବଂ ଏ ଡି ସର୍ବସମ କିଏ ଏ ଡି ସର୍ବସମ ବି ସି, ଏଇଟା ହେଉଛି ପ୍ରମାଣିତ, ବୁଝିହେଲା। ତାପରେ ଦେଖ ଉପାଦ 22 ରେ କ'ଣ କହିଛି, ସାମାନ୍ୟ କଥନ, ଗୋଟିଏ ଚତୁର୍ଭୁଜର ବିପରୀତ ବାହୁ ମାନେ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ଦେଖ ତତ୍ତ୍ୱରେ ଲେଖିଦେବ ଏ ବି ସି ଡି ଗୋଟେ କ'ଣ ନା ଚତୁର୍ଭୁଜ, ଏ ବି ସି ଡି ଆମକୁ କ'ଣ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ାକ, ବିପରୀତ ବାହୁ ମାନେ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ତା ମାନେ ଦେଖ ଆମେ ପ୍ରମାଣ କରିବା ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର, ଆମକୁ ତତ୍ତ୍ୱରେ କ'ଣ ଦିଆଯାଇଛି ନା ଏ ବିଟା ଏଇ ଏ ବି ସର୍ବସମ ସି ଡି, ଏ ବି ସର୍ବସମ ସି ଡି ଏବଂ ଏ ଡିଟା ସର୍ବସମ କାହା ସହିତ ନା ଏ ଡି ସର୍ବସମ ବି ସି, ବୁଝିହେଲା ଏ ଡି ସର୍ବସମ ବି ସି ଦିଆହେଇଛି, ତ ଆମେ ପ୍ରମାଣ କରିବା ଏ ବି ସି ଡି ଗୋଟେ କ'ଣ ନା ସାମାନ୍ତରିକ ଚିତ୍ର। ଦେଖ ତତ୍ତ୍ୱରେ ଲେଖିଦେବ ଏ ବି ସି ଡି ଚତୁର୍ଭୁଜରେ ବିପରୀତ ବାହୁ ମାନେ ସର୍ବସମ, ତାମାନେ ଏ ବି ସର୍ବସମ ସି ଡି, ଏ ଡି ସର୍ବସମ ବି ସି, ତ ପ୍ରାମାଣ୍ୟରେ ଲେଖିଦେବ କ'ଣ ନା ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର, ହେଲା। ଅର୍ଥାତ୍ ଏ ବିଟା ସମାନ୍ତର ହବ କାହା ସହିତ ନା ଏ ବିଟା ସମାନ୍ତର ହବ ସି ଡି ସହିତ, ତାପରେ ଆମ ଏ ଡିଟା ସମାନ୍ତର ହବ କାହା ନା ଏ ଡିଟା ସମାନ୍ତର ହବ ବି ସି ସହିତ, ତ ଆମେ ଅଙ୍କନ କରିଦେବା କ'ଣ ନା ଏ ବି ଡିଟାକୁ ଆମେ ଅଙ୍କନ କରାଯାଉ, କର୍ଣ୍ଣ ବି ଡିଟାକୁ ଅଙ୍କନ କରାଯାଉ। ଦେଖ ଦୁଇଟା ତ୍ରିଭୁଜ ହେଲା, ଗୋଟେ ହେଉଛି ତ୍ରିଭୁଜ ଏ ବି ଡି ଆଉ ଗୋଟେ ହେଉଛି ତ୍ରିଭୁଜ ବି ଡି ସି, ତ ତ୍ରିଭୁଜ ଏ ବି ଡି ଆଉ ତ୍ରିଭୁଜ ବି ଡି ସି ଦ୍ୱୟ ମଧ୍ୟରେ ହେଲା ଏ ବି ସର୍ବସମ କିଏ, ଏ ବି ସର୍ବସମ ସି ଡି ଦତ୍ତରେ ଦିଆହେଇଛି କି ନାହିଁ, ଏ ବି ସର୍ବସମ ସି ଡି ତା ମାନେ ଏ ବିଟା ସର୍ବସମ ବୋଲେ କାହା ସହିତ ସି ଡି ସହିତ ସର୍ବସମ ହେଲା ଦତ୍ତରେ ଦିଆହେଇଛି, ଆଉ କ'ଣ ଦିଆହେଇଛି ଏ ଡି ସର୍ବସମ ବି ସି ଦତ୍ତରେ ଦିଆହେଇଛି କି ନା, ଏ ଡି ସର୍ବସମ ବି ସି ଦତ୍ତ ଲେଖିଦେବ, ଆଉ ଦେଖ ବି ଡିଟା ହେଉଛି ସାଧାରଣ ବାହୁ, ତା ମାନେ ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ କ'ଣ ନା ବି ଡି ସି ସର୍ବସମ ବେ କ'ଣ ପାଇଁ ନା ବାବା ସ୍ୱୀକାର୍ଯ୍ୟ ଅନୁଯାୟୀ ବାହୁ, ଦେଖ ଏ ବାହୁ ଏ ବାହୁ ଏ ବାହୁ ଏ ବାହୁ ତିନି ଯାକ ବାହୁ କି ନାହିଁ, ବାହୁ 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 ବାବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ବି ଡି ସି, ତା ମାନେ କ'ଣ ହେବ, ତା ମାନେ ଦେଖ ଯଦି ସର୍ବସମ ହେବ ତାର ଅନୁରୂପ କ'ଣ କିଏ ନା ଏ ବି ଡି କ'ଣ, ଏ ବି ଡି କ'ଣ ସହିତ କିଏ ସମାନ ହେବ ନା ବି ଡି ସି କ'ଣ, ଏ ଡି କ'ଣ ସମାନ ହେବେ, ଆଉ କିଏ ସମାନ ହେବ ଏ ଡି ବି କ'ଣ ସହିତ ଡି ବି ସି କ'ଣ ବି ସମାନ ହେବ, ଦୁଇଟା କ'ଣ ମଧ୍ୟ ସମାନ ହେବ, ବୁଝିହେଲା କି ପାଇଁ ମାନେ ମାନେ ଅନୁରୂପ କ'ଣ, ବୁଝିହେଲା ଯଦି କ'ଣ ଦୁଇଟା ମାନେ ସମାନ ହେବେ କିନ୍ତୁ ମାନେ କ'ଣ ହେବ ଏକାନ୍ତର କ'ଣ କିଏ, ଯଦି ଏକାନ୍ତର କ'ଣ ହେବେ କିନ୍ତୁ ମାନେ ମାନେ ଅନୁରୂପ କ'ଣ, ମାନେ ଆମେ ଜାଣିଲେ କ'ଣ ତାମାନେ ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ବି ଡି ସି, ଅର୍ଥାତ୍ ଏ ବି ଡି କ'ଣ ଆଉ ସହିତ ଏ ବି ଡି କ'ଣ ସହିତ ସମାନ ହେଲା କି ଏ ବି ଡି ସି କ'ଣ, ସେମିତି ଏ ଡି ବି କ'ଣ ସହିତ ସମାନ ହେଲା ଡି ବି ସି କ'ଣ, ଦୁଇଟା କ'ଣ ସମାନ ହେଲା ଦୁଇଟା କ'ଣ ମାନେ କିନ୍ତୁ ଅନୁରୂପ କିନ୍ତୁ ମାନେ କ'ଣ କିନ୍ତୁ ମାନେ ଦେଖିଲା ବେଳକୁ ଏକାନ୍ତର କ'ଣ, ଯଦି ଏକାନ୍ତର କ'ଣ ହେ ମାନେ ତାମାନେ ଏ ବିଟା ସମାନ ଏ ବିଟା ସମାନ୍ତର ହବ କା ସି ଡି ସହିତ ସମାନ୍ତର ହବ, ସେପରି ଏ ଡିଟା ସମାନ୍ତର ହବ କି ଏ ବି ସି ସହିତ, ଅର୍ଥାତ୍ ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର, ଲେଖିଦେବା ସେଇଟା ଦେଖ ତ୍ରିଭୁଜ ବି ଡି ଓ ତ୍ରିଭୁଜ ବି ଡି ସି ଦ୍ୱୟ ମଧ୍ୟରେ ଏ ବି ସର୍ବସମ ସି ଡି ଦତ୍ତ, ଏ ଡି ସର୍ବସମ ବି ସି ଦତ୍ତ, ବି ଡିଟା କ'ଣ ନା ସାଧାରଣ ବାହୁ, ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ବି ଡି ସି ବାବା ସ୍ୱୀକାର୍ଯ୍ୟ ଅନୁଯାୟୀ ତା ମାନେ ଏ ବି ଡି କ'ଣ ସମାନ ବି ଡି ସି କ'ଣ, ମାନେ ଅନୁରୂପ କ'ଣ ସର୍ବସମ ତ୍ରିଭୁଜର, ଆଉ କ'ଣ ନା ଏ ଡି ବି କ'ଣ ସହିତ ଡି ବି ସି କ'ଣ, ଯେଉଁଟା ମୁଁ ଦେଖେଇଲି ମାନେ ବି ହେଉଛି ଅନୁରୂପ କ'ଣ, କିନ୍ତୁ ଦେଖତେ ଗଲେ କ'ଣ ହେବ ଏ ବି ଡି କ'ଣ ବି ଡି ସି କ'ଣ ଏକାନ୍ତର କ'ଣ କି ନାହିଁ, ମାନେ ଏକାନ୍ତର କ'ଣ ହେବେ ହେଲା, ଆଉ ଏ ଡି ବି କ'ଣ ଡି ବି ସି କ'ଣ ମାନେ ଏକାନ୍ତର କ'ଣ, ମାନେ ଏ ବିଟା ସମାନ୍ତର ହବ କାହା, ତା ମାନେ ଏ ବିଟା ସମାନ୍ତର ହବ ସି ଡି ସହିତ, ତା ମାନେ ଏ ବି ସମାନ୍ତର ହେଲା ସି ଡି ସହିତ, ଏ ଡିଟା ସମାନ୍ତର ହେଲା ବି ସି ସହିତ, ତ ଲେଖିଦେବ ଇନ୍ଫିଲ୍ ଦେଟ୍ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର, ପ୍ରମାଣିତ ହେଇଗଲା, ବୁଝିହେଲା। ତୁମର 22 ଯାଏଁ ଉପାଦ ସରିଲା, ନେକ୍ସଟ ଭିଡ଼ିଓରେ ଆମେ ଉପାଦ 23 ଆଲୋଚନା କରିବା, ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରୁଥିବ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ଏବଂ ସେୟାର କରିବ, ତାପରେ ବେଲ୍ ଆଇକନଟାକୁ ଦବାଇଦେବ ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।